ସେ ବୃତ୍ତାକାର ଚକ୍ର ହେଉଛନ୍ତି ନୀଳଚକ୍ର। ନୀଳଚକ୍ର ହେବା ମଧ୍ୟ ସ୍ୱାଭାବିକ। ସେଇ ନୀଳଚକ୍ର ସବୁ ଦିଗରୁ ସମାନତା। ନୀଳଚକ୍ରକୁ ଦେଖିବେ ତାଙ୍କର ସବୁ ଯେଉଁ ଦିଗରୁ ଦେଖିବେ ସମାନତା, ସମାନ ଗୁରୁତ୍ୱ, ସମାନ ମହତ୍ୱ, ସମାନ ମର୍ଯ୍ୟାଦା, ସମାନ ସୁଯୋଗ, ସମାନ ଅଧିକାର ସୂଚନା ପ୍ରଦାନ କରନ୍ତି ନୀଳଚକ୍ର। କର୍ଣ୍ଣିକା ଉପରେ ପହଞ୍ଚିଛନ୍ତି ଚୁନରା ସେବକ ଏବଂ ମନ ଭିତର ଯେଉଁ ଅନେକ କିଛି କହିବାର ଥାଏ ମହାପ୍ରଭୁଙ୍କ ପାଇଁ ଏହି ପରିବର୍ତ୍ତନ ସମୟରେ ଅକ୍ଷୟ ଦଣ୍ଡରୁ ଯେତେବେଳେ ଧ୍ୱଜା ପତିତ ପାବନ କଢ଼ାଯାଇ ଆଜିର ପତାକା ଲାଗି କରାଯିବ, ସେଇ ପରିବର୍ତ୍ତନ ସମୟ ମୁହୂର୍ତ୍ତ ଯେତିକି ସମୟ ରହିବ ଅକ୍ଷୟ ଦଣ୍ଡରୁ ପତାକା ବାହାରିବ, ଅକ୍ଷୟ ଦଣ୍ଡରେ ପୁନଃ ଆଜିର ପତାକା ଲାଗି କରାଯିବ ଲଗାଯିବ, ସେଇ ମୁହୂର୍ତ୍ତଙ୍କ ପାଇଁ ପରିବର୍ତ୍ତନର ଧାରାରେ ଯିଏ ଯାହା ମାନସିକତା କରିଥାଏ ପୂର୍ଣ୍ଣତା ହେଇଯାଇଥାଏ, ମହାପ୍ରଭୁ ପୂର୍ଣ୍ଣ କରିଦେଇଥାନ୍ତି। ସୁନ୍ଦର ଭାବରେ ହଳଦିଆ ରଙ୍ଗର ପତାକାଟିଏ କାଢ଼ି ତାଙ୍କର ଗଳାରେ ଚୁନରା ସେବକ ରଖୁଛନ୍ତି ପ୍ରତିଦିନ ଭଳି। ଏପଟେ ପ୍ରତିଦିନ ଭଳି ଭକ୍ତଙ୍କର ପ୍ରଭୁଙ୍କ ପ୍ରତି ଭାବର ଆବେଗ ବଢି ବଢି ଚାଲୁଛି। ଦର୍ଶନ ଯେତିକି ଯେତିକି ବିଳମ୍ବ କରୁଛନ୍ତି ମହାପ୍ରଭୁ ବା ଭକ୍ତମାନେ ଯେତିକି ଯେତିକି ଦର୍ଶନ ନୀଳଚକ୍ର ସହିତ ତାଙ୍କର ଭକ୍ତିର ସମ୍ପର୍କକୁ ଯୋଡ଼ି ଦେଉଛନ୍ତି, ତାଙ୍କର ଅସ୍ଥିର ମନ ଏବଂ ସେଇ ଯେଉଁ ଶରୀର ତାଙ୍କର ପ୍ରକମ୍ପିତ ହେଉଛି, କମ୍ପମାନ ହେଉଛି, ପ୍ରଭୁ ହିଁ ତାଙ୍କୁ ସବୁକିଛି ପ୍ରଦାନ କରୁଛନ୍ତି। ପିଲାଟିଏ କାନ୍ଧରେ ବସି ଯାଇଛି, ସିଏ ବି ଆନନ୍ଦରେ ସମସ୍ତଙ୍କୁ ଦେଖୁଛି, କ'ଣ ହାତ ଯୋଡ଼ି ହାତ ଟେକି ସମସ୍ତେ ଠିଆ ହେଇଛନ୍ତି। ଏ ଚିତ୍ରକୁ ରଖିବା ପାଇଁ ପରେ ପୁଣି ଦେଖିବା ପାଇଁ ମଧ୍ୟ ମାନେ କେତେ ଜଣଙ୍କର ବ୍ୟାକୁଳତା ଅଛି, ମୋବାଇଲ ଯୋଗେ ତାଙ୍କର ଚିତ୍ର ଉତ୍ତୋଳନ କରୁଛନ୍ତି। କିଏ ପିଲାକୁ କାଖରେ ଧରିଛନ୍ତି, ପିଲା କାନ୍ଦୁଛି, ତା ଧ୍ୟାନ ନାହିଁ, ସେ ପ୍ରଭୁ ନୀଳଚକ୍ରରେ ସମସ୍ତେ ହଜିଯାଇଛନ୍ତି। ପ୍ରତ୍ୟେକ ବୟସର ପ୍ରତ୍ୟେକ ବର୍ଗର ବ୍ୟକ୍ତି ଭକ୍ତମାନେ ଆଜି ମିଶି ଯାଇଛନ୍ତି ନୀଳଚକ୍ରଙ୍କ ସହିତ, ଏ ଦର୍ଶନର ଭାବ ଯୋଡ଼ି ଦେଇଛନ୍ତି, ଭକ୍ତିର ଭାବକୁ ଯୋଡ଼ି ଦେଇଛନ୍ତି। ଲାଲି ରଙ୍ଗର ପତାକା ଆଜି ମହାପ୍ରଭୁଙ୍କର ସୁନ୍ଦର ଭାବରେ ଲାଲି ରଙ୍ଗର ପତାକା ଯେତେବେଳେ ନୀଳଚକ୍ରରେ ଉଡ଼ୁଥାଏ ବିଶେଷ ଭାବରେ ଭକ୍ତମାନେ ଆକର୍ଷିତ ହୋଇଥାନ୍ତି। କାରଣ ନୀଳଚକ୍ରେ ଦେଖ ଉଡ଼ୁଛି ବାନା ପତିତ ପାବନ ବାନାଟି ନା ତାର ନା, ଯେଉଁ ନୀଳଚକ୍ରକୁ ଆମେ ଦେଖୁଛେ ସେଇ ନୀଳଚକ୍ରର ପତିତ ପାବନ ବାନା ସମସ୍ତଙ୍କର ଦୃଷ୍ଟିଗୋଚର ହେଉଛି ଲାଲି ରଙ୍ଗର ଚକ୍ର ଦ୍ୱାରା ପ୍ରଭୁ ପତାକା ଉଡ଼େଇଥାନ୍ତି। ପୁଣି ଚକ୍ର ସହିତ ଗୋଟିଏ କାଠର ମୂଳି ବାଉଁଶ ଯାହାକୁ ଅକ୍ଷୟଦଣ୍ଡ କୁହାଯାଏ ସିଏ ବି ଆବଶ୍ୟକତା ରହିଛି। ତେଣୁ ସାମାନ୍ୟ ବାଉଁଶ ଇଏ ସାମାନ୍ୟ ବାଉଁଶ ଯେତେବେଳେ ବୁଦାରେ ଥାଏ ଭୂମି